ଚାଲନ୍ତୁ, ଚଣାରେ ଗୋଟେ ନୂଆ ରେସିପି ବନେଇବା, ଚଣା ମଖମଲି। ଆମେ ଚଣାକୁ ଦୁଇଟା ତେଜପତ୍ର, ବଡ଼ ଇଲାଇଚି ଆମେ ସିଝେଇ ଦେବା। ତାପରେ ଆମେ ପ୍ରସ୍ତୁତ କରିବା ମସଲା। ସିଝା ହେଇଥିବା ଚଣା ଗୋଟେ ଚାମଚ, ତାପରେ ରସୁଣ, ରସୁଣ, ତାପରେ ଆମେ ଅଦା, ଛୋଟ ଛୋଟ ଦୁଇ ଖଣ୍ଡ ଅଦା, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇ ପାରିବେ। ଅଳେଇଚ, ଧନିଆର ଡେମ୍ଫକୁ କାଟିକି ପକାଇବା। ମେନ୍ ଜିନିଷ ହେଲା ଦହି। ଦହି ମୁଁ ଗୋଟେ ଚାମଚ ନେଇଯାଇଛି। ତାପରେ ଆମେ କଞ୍ଚା ଲଙ୍କା ଦୁଇଟା ପକାଇଛି। ଆପଣଙ୍କୁ ଯଦି ରାଗ ଦରକାର, ଅଧିକ ପକାଇବେ। ମେନ୍ ହେଲା ଆଉ ଯେଉଁ ଆଳୁ ସିଝେଇଥିଲେ, ଆଳୁରୁ ଗୋଟେ ପିସ୍ ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଯେଉଁ ମସଲାଟା ହେବ, ସେ ମସଲାଟାର ଏତେ ମାନେ ବାସ୍ନା ଆଉ ଏତେ ଟେଷ୍ଟି ସେ ତରକାରୀକୁ କରେ। ଆପଣ ଥରେ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ମୁଁ ଜମା ପାଣି ହିଁ ଦେଇନି। ସେ ଦହି ଯାହା ଦେଇଥିଲି, ସେ ଦହିରେ ଆମେ ମସଲା ରେଡ଼ି କରିଦେଇଛନ୍ତି। ଗୋଟେ କଡ଼ାରେ ଆମେ ତେଲ ପକାଇକି ଆମେ, ଦେଖନ୍ତୁ, ତେଲ ତାତିଗଲା। ଜିରା, କାଟି ଦେଇଥିଲି ପିଆଜ ଦୁଇଟା ପକାଇ ଦେଇ ତାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ହଳଦୀ ଆଉ ଲାଲ ମିର୍ଚି, ଲୁଣ ଟିକେ ପକାଇ ଆମେ ତାକୁ ଫ୍ରାଏ କରିବା। ଯେହେତୁ ଆମେ ଦହି ଦେଇଛନ୍ତି, ଟମାଟର ପକାଉନାହାନ୍ତି। ଦେଖନ୍ତୁ, ଆମର ହେଇ ଆସିଲାଣି ପିଆଜ। ଆମେ ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଯେଉଁ ମସଲାଟା, ସେଇଟା ପକାଇଦେବା। ଯେହେତୁ ମୁଁ ପାଣି ଦେଇନି, ଟିକେ ମାନେ ପୁରା ବହଳିଆ ଭଳିଆ ହେଇଛି, ତାକୁ ଆମେ ପାଣି ଟିକେ ଦେଇ, ପାଣି ଦେଇ ତାକୁ ଗୋଳେଇ ଦେବା। ତାକୁ ପ୍ରାୟ 10ରୁ 15 ମିନିଟ୍ ଗୋଳେଇ ସାରିଲା ପରେ ଆମେ ଘୋଡ଼େଇ ଦେଇଥିଲେ। ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ତାକୁ ଦୁଇରୁ ତିନି ଥର ଗୋଳେଇ ଦେଇ ସିଝା ହେଇଥିବା ଚଣାକୁ ପକାଇଦେବା। ତାକୁ ଆମେ ଗୋଳେଇ ଦେଇ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରି ଦେଖିଲେ ଆମର ଚଣା ମଖମଲି ରେଡ଼ି। ମୁଁ ସେଥିରେ ଚଣା ମସଲା ଟିକେ ପକାଇ ଦେଇଛି 2 ଚାମଚ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇ ଆସିଲାଣି ଚଣା ମଖମଲି। ତା'ର ଆମର ମେନ୍ ଦରକାର ଛୁଙ୍କ। ଛୁଙ୍କ ପାଇଁ ଆମେ ଅଦା, କସ୍ତୁରୀ ମେଥି, ଜୁଆଣି ଆଉ ଲାଲ ମିର୍ଚି ପକାଇ ଆମେ ବଢ଼ିଆ ଛୁଙ୍କଟେ ହିଁ ମାରିଦେବା, ଯାହାର ଛୁଙ୍କରେ ହିଁ ଆମେ ଟେଷ୍ଟ ଚଣାର ମଖମଲି ପାଇପାରିବା। ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଚଣା ମଖମଲି। Thank you.